ନମସ୍କାର। ଆଜି ଆମେ ଆମ ଘରର ପବିତ୍ର ତୁଳସୀ ମାଙ୍କ ପୂଜା କରୁଛୁ। ତୁଳସୀ ମାଙ୍କ କେବଳ ଗଛ ନୁହେଁ, ସେ ହେଉଛି ଆମ ଘରର ଶାନ୍ତି, ଶୁଭତା ଓ ସକାରାତ୍ମକତାର ପ୍ରତୀକ। ପ୍ରଥମେ ଆମେ ଏକ ଦୀପ ଜଳାଉଛୁ। ଏହି ଦୀପର ଆଲୋକ ଯେପରି ଅନ୍ଧକାରକୁ ଦୂର କରେ, ସେପରି ଆମ ଜୀବନର ସମସ୍ତ ଦୁଃଖ, ଚିନ୍ତା, ନେଗେଟିଭ୍ ଭାବନାକୁ ମଧ୍ୟ ଦୂର କରୁ। ଏବେ ଆମେ ତୁଳସୀ ମାଙ୍କ ପାଖରେ ଜଳ ଅର୍ପଣ କରୁଛୁ। ଏହି ଜଳ ଆମର ପବିତ୍ର ମନ ଓ ଶୁଦ୍ଧ ଭାବନାର ପ୍ରତୀକ। ତୁଳସୀ ମା ଆମକୁ ସଦା ସୁସ୍ଥ ଓ ସକାରାତ୍ମକ ରଖନ୍ତୁ। ଫୁଲ ଚଢ଼ାଇ ଆମେ ମନରୁ ପ୍ରାର୍ଥନା କରୁଛୁ, ହେ ତୁଳସୀ ମା, ଆମ ଘର ସୁଖ ରଖନ୍ତୁ, ଶାନ୍ତି ରଖନ୍ତୁ ଏବଂ ସମସ୍ତ ପରିବାର ସଦସ୍ୟଙ୍କୁ ସୁରକ୍ଷା ଦିଅନ୍ତୁ। ଯେତେବେଳେ ମନ ଭାଙ୍ଗିଯାଏ, ସେତେବେଳେ ଆଶା କମିଯାଏ, ସେତେବେଳେ ତୁଳସୀ ମାଙ୍କ ପାଖରେ 2 ମିନିଟ୍ ବସିଲେ ମନ ଆପେ ଆପେ ଶାନ୍ତ ହୋଇଯାଏ। ତୁଳସୀ ମା ଆମ ଜୀବନରେ ସଦା ଭକ୍ତି ଓ ଭରସା ରଖନ୍ତୁ, ଭୁଲ ପଥରୁ ଆମକୁ ଦୂରେଇ ରଖନ୍ତୁ ଏବଂ ସତ୍ୟ ପଥରେ ଚାଲିବାକୁ ଶକ୍ତି ଦିଅନ୍ତୁ। ଶେଷରେ ଆମେ ହାତ ଯୋଡ଼ି ଭକ୍ତି ଭାବରେ ନମସ୍କାର କରୁଛୁ, ତୁଳସୀ ମା, ଆପଣଙ୍କ କୃପା ସଦା ଆମ ଉପରେ ରହୁ। ତୁଳସୀ ପୂଜା ସମ୍ପୂର୍ଣ୍ଣ ହେଲା। ଆମ ଘରର ଶାନ୍ତି, ସୁଖ ଓ ସକାରାତ୍ମକତା ରହୁ। ତୁଳସୀ ମାଙ୍କ ଜୟ। ଆପଣଙ୍କ ଘରେ କେମିତି ତୁଳସୀ ପୂଜା କରନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରଣ୍ଟି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you watching my video.